ମୁଁ ବର୍ତ୍ତମାନ ଚେକଅପ୍ ପାଇଁ ରେଡି ଇଞ୍ଜେକ୍ସନ୍ ଖୋଲା ହବ, ତାପରେ ପାଣି ପିଇବି, ତାପରେ ପେଟ୍ ସ୍କାନ୍ ଭିତରେ ରହିବି। ହେ ପ୍ରଭୁ ଜଗନ୍ନାଥ ରକ୍ଷା କର। ମୁଁ ଜମା ଡରୁନି, ମୁଁ ଆପଣମାନଙ୍କ ଆଶୀର୍ବାଦ ଅଛି। ମୁଁ ବର୍ତ୍ତମାନ ଚେକଅପ୍ ପାଇଁ ରେଡି ଇଞ୍ଜେକ୍ସନ୍ ଖୋଲା ହବ, ତାପରେ ପାଣି ପିଇବି, ତାପରେ ପେଟ୍ ସ୍କାନ୍ ଭିତରେ ରହିବି। ହେ ପ୍ରଭୁ ଜଗନ୍ନାଥ ରକ୍ଷା କର। ମୁଁ ଜମା ଡରୁନି, ମୁଁ ଆପଣମାନଙ୍କ ଆଶୀର୍ବାଦ ଅଛି। ମୁଁ ବର୍ତ୍ତମାନ ଚେକଅପ୍ ପାଇଁ ରେଡି ଇଞ୍ଜେକ୍ସନ୍ ଖୋଲା ହବ, ତାପରେ ପାଣି ପିଇବି, ତାପରେ ପେଟ୍ ସ୍କାନ୍ ଭିତରେ ରହିବି। ହେ ପ୍ରଭୁ ଜଗନ୍ନାଥ ରକ୍ଷା କର। ମୁଁ ଜମା ଡରୁନି, ମୁଁ ଆପଣମାନଙ୍କ ଆଶୀର୍ବାଦ ଅଛି।